ପ୍ରେସ୍ କ୍ଲବ୍ ଚଣ୍ଡିଖୋଲ ହେଉଛି ରାଜ୍ୟ ଏବଂ ଆମ ଜିଲ୍ଲାର ସବୁଠାରୁ ପୁରାତନ ପ୍ରେସ୍ କ୍ଲବ୍। ଯେତେବେଳେ ସାରା ଓଡ଼ିଶାରେ ପ୍ରେସ୍ କ୍ଲବ୍ ନଥିଲା, ସେତେବେଳେ ଆମ ଚଣ୍ଡିଖୋଲ ପ୍ରେସ୍ କ୍ଲବ୍ ପ୍ରତିଷ୍ଠା ହୋଇଥିଲା, ମଧ୍ୟରେ ପଞ୍ଜୀକୃତ ହୋଇଥିଲା। ସେଇଦିନଠୁ ନିର୍ବିବାଦୀୟ ଭାବରେ ପ୍ରେସ୍ କ୍ଲବ୍ର କାର୍ଯ୍ୟକ୍ରମ ଚାଲି ଆସିଛି। ଆଜି ଆମେ ସାଧାରଣ ପରିଷଦ ବୈଠକରେ ନିର୍ବାଚିତ ହେଇଛୁ। ସର୍ବସମ୍ମତି କ୍ରମେ ମୋତେ ସଭାପତି ଭାବେ ଘୋଷଣା କରାଯାଇଛି। ମୋର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରହିବ କାର୍ଯ୍ୟ ଯେ ସାମ୍ବାଦିକମାନଙ୍କର ସାମୂହିକ ବିକାଶ କେମିତି ହେବ, ପ୍ରେସ୍ କ୍ଲବ୍ର ଉନ୍ନତି କେମିତି ହେବ ଏବଂ ସାମ୍ବାଦିକମାନଙ୍କର ଯେକୌଣସି ନ୍ୟାଯ୍ୟ ଦାବି ସରକାରଙ୍କ ପାଖରେ ଏବଂ ଜିଲ୍ଲା ପ୍ରଶାସନ ପାଖରେ ଉପସ୍ଥାପିତ କରି ତାକୁ କେମିତି ହାସଲ କରିବାକୁ, ଏଇଟା ହେଉଛି ପ୍ରଥମ ପ୍ରାଥମିକ ଆମେ ଗ୍ରହଣ କରିବୁ ମୋର କାର୍ଯ୍ୟ ଭାବରେ। ବଡ଼ କଥା ହେଉଛି ସାମ୍ବାଦିକମାନଙ୍କୁ ବର୍ତ୍ତମାନ ସରକାରଙ୍କର ଯେଉଁ ଅଣଦେଖା ଚାଲିଛି, ତାକୁ ମଧ୍ୟ ଆମେ ରାଜ୍ୟସ୍ତରରେ ବିଭିନ୍ନ ଫୋରମ୍ରେ ପ୍ରତିବାଦ କରି ଆସୁଛୁ। ସେଥିରେ ପ୍ରେସ୍ କ୍ଲବ୍ ଚଣ୍ଡିଖୋଲ ସାମିଲ ହେବ ଏବଂ ନ୍ୟାଯ୍ୟ ଦାବି ହାସଲ ପର୍ଯ୍ୟନ୍ତ ଆମେ ରାଜ୍ୟସ୍ତରରେ ଯେଉଁ ଆନ୍ଦୋଳନ ଚାଲିଛି ତାକୁ ସହଯୋଗ କରିବୁ। ପ୍ରଥମେ ଚଣ୍ଡିଖୋଲ ପ୍ରେସ୍ କ୍ଲବ୍ର ସମସ୍ତ ସଭ୍ୟମାନଙ୍କୁ ଆଗେ ଧନ୍ୟବାଦ ଏବଂ ପ୍ରଣାମ ଜଣାଉଛି। ମୋତେ ଏଇ ଯେଉଁ ଗୁରୁ ଦାୟିତ୍ୱ ମୋତେ ଅର୍ପଣ କରିଛନ୍ତି, ଚଣ୍ଡିଖୋଲ ପ୍ରେସ୍ କ୍ଲବ୍ର ଭାଇମାନେ ଯେଉଁ ଭରସା ରଖି କରିଛନ୍ତି, ମୁଁ ତାକୁ ନିଶ୍ଚିନ୍ତ ସମସ୍ତଙ୍କ ସହଯୋଗରେ ଆକୁ ନିଭେଇବି ଏବଂ ସୁଚାରୁ ରୂପେ କାର୍ଯ୍ୟ କରିବି ଏବଂ ଆମ ଜିଲ୍ଲାର ସର୍ବପୁରାତନ ସଂଘ ଚଣ୍ଡିଖୋଲ ସଂଘ ପ୍ରେସ୍ କ୍ଲବ୍ଟି କିଭଳି ଆଗକୁ ଯିବ, କିଭଳି ଇଏ ଯେଭଳି ଆଗକୁ ଯିବ, ଯେଉଁଭଳି ନିରପେକ୍ଷ ଖବର ପ୍ରସାରଣ କରି ସାଧାରଣ ଲୋକମାନଙ୍କର ସମସ୍ୟାକୁ ମୁଖ୍ୟ ଜିଲ୍ଲାରେ ଏକ ନମ୍ବର ହେବ, ସେଥିପାଇଁ ଆମେ ସମସ୍ତଙ୍କ ସହଯୋଗରେ ଆମେ ଆଗକୁ ନେବୁ। ସର୍ବପୁରାତନ ପ୍ରେସ୍ କ୍ଲବ୍ ଚଣ୍ଡିଖୋଲ, ଯେଉଁ ଭାଇମାନେ ଆମର ହେଲେ, ବେଣୁଧର ପଣ୍ଡା ସଭାପତି, ଏମ୍ ଏସ୍ ଜେନା ସମ୍ପାଦକ ହେଲେ, ସମସ୍ତ ବଡ଼ିକି ନେଇକି ସେ ଯେମିତି ସୁଚାରୁ ରୂପେ ଚଳେଇବେ, ଏ ପ୍ରେସ୍କୁ ଉନ୍ନତି, ପ୍ରେସ୍ କ୍ଲବ୍କୁ ଉନ୍ନତି କରିବେ, ସେଥିପାଇଁ ଆଶା ଭରସା ଆମ ସମସ୍ତଙ୍କର ଅଛି। ଏ ସବୁ ଭାଇ ନିର୍ବାଚନ ପରିପ୍ରେକ୍ଷୀରେ ସମସ୍ତେ ମନୋନୀତ କରିଥିଲେ। ସମସ୍ତ କର୍ମକର୍ତ୍ତାମାନଙ୍କର ନିଜ ନିଜ ନାମ ଘୋଷଣା କରିକି ସଭାପତି, ସମ୍ପାଦକ, ବିଭିନ୍ନ ଯେଉଁ ପଦପଦବୀ ଅଛି ତାହା ମଧ୍ୟ ପୂରଣ କରାଯାଇଥିଲା ଏବଂ ବିଶେଷ କରିକି ସଭାପତି ଓ ସମ୍ପାଦକମାନେ ନିର୍ଣ୍ଣୟ ନେଇଥିଲେ ଯେ ଏ ଟିମ୍କି ନେଇକି ଚଣ୍ଡିଖୋଲର ବିକାଶ, ଚଣ୍ଡିଖୋଲ ପ୍ରେସ୍ କ୍ଲବର ଉନ୍ନତି ଏବଂ ଏ ଅଞ୍ଚଳର ସମସ୍ୟାକୁ ନେଇକି ଆମେ ଉପସ୍ଥାପନ କରିବୁ ପ୍ରଶାସନ ପାଖରେ।